ଆଜ୍ଞା କିଏ? ଇଏ ମୁଁ ସେ ଘରେ ତ ସ୍ତ୍ରୀ ଥିବେ? ହଁ ଅଛନ୍ତି। ଇଏ ଆପଣ ଡାକିଲେ ତ ସିଏ ଆସିବେ? ଆସିବେ। ଟିକେ ଡାକୁନାହାନ୍ତି। କାହିଁକି? ମୋର ଟିକେ ସେ ଆପଣଙ୍କ ସ୍ତ୍ରୀ ପାଖେ ଟିକେ ପର୍ସନାଲ କାମ ଥିଲା। କି କଥା ଥିଲା ମୋ ସ୍ତ୍ରୀ? ମୁଁ କହିଲି ପରା ଟିକେ ପର୍ସନାଲ କଥା ଅଛି, ଆମେ ଯଦି କଥା ହବୁ ତୁମେ କଣ ଚଢି ଯାଉଛ? ମୋ ସ୍ତ୍ରୀ ତମର କି ପର୍ସନାଲ କଥା? ଇଏ ନାଇଁ ନାଇଁ ସେ କଥା କଣ କି ମାନେ ମୁଁ ଏଇ କଥା ମେନ୍ କଥାଟା ଏଇଠି କହିଥିଲି ଠିକ ହେଇଯିବ। ମୁଁ କଣ କହୁଥିଲି କି ଆଚ୍ଛା ଯଦି ତମ ସ୍ତ୍ରୀ କି ମୁଁ ମାସିକିଆ ସୁଧରେ ନେବି ତାହେଲେ ମାସିକ କିସ୍ତି କେତେ କଣ ପଡିବ? ନାଇଁ ମୋ ପାଇଁ କେତେ କଣ ପଡିବ? ମାନେ ଯେହେତୁ ଆମେ ସମ୍ପର୍କ ବାନ୍ଧି ସାରିଲେଣି ସେ କେତେ କଣ ସୁଧଟା ପଡିବ ଟିକେ କହୁନାହାନ୍ତି? କଣ ହେଲା ତୁ ମୋ ସ୍ତ୍ରୀ କି ଭଡାରେ ନବୁ? ଚାଲ